ଓମ୍ ସାଇରାମ। ବାବାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ସର୍ବଦା ରହିଥାଉ। ବାବା କହୁଛନ୍ତି, ଜୀବନରେ ଆର୍ଥିକ, ସ୍ୱାସ୍ଥ୍ୟଗତ ତଥା ଅନ୍ୟାନ୍ୟ ସାମାଜିକ ସମସ୍ୟା ଓ ଅସୁବିଧା ଗୁଡ଼ିକ ଆସିବ। ଏତିକି ମନେ ରଖ ଯେ ଏହି ସମସ୍ୟା ଗୁଡ଼ିକ ଜୀବନର ଏକ ଅଂଶବିଶେଷ। ତୁମେ ଏହାକୁ ଏଡ଼ାଇ ପାରିବ ନାହିଁ। ତେଣୁ ଏସବୁକୁ ନେଇ ଭାଙ୍ଗି ପଡ଼ିବା କିମ୍ବା ଚିନ୍ତା ପ୍ରକଟ କରିବା ଅପେକ୍ଷା ତୁମେ ଏହାର ସମାଧାନର ବାଟ ଖୋଜିବାକୁ ଚେଷ୍ଟା କର। ଯଦି ତୁମେ ଏହାକୁ ଧୈର୍ଯ୍ୟର ସହିତ ସାମ୍ନା କରିବ, ତାହେଲେ କିଛିଟା ସମାଧାନ ହୋଇଯିବ ଏବଂ କିଛିଟା ସମାଧାନ ହୋଇ ନପାରେ। ଏହାପରେ ତୁମେ ତୁମର ଆରାଧ୍ୟ ଭଗବାନ କିମ୍ବା ସଦ୍ଗୁରୁଙ୍କ ନିକଟରେ ସମର୍ପଣ କରିଦିଅ। ସେ ସମାଧାନର ବାଟ ସ୍ଥିର କରିବେ। ଓମ୍ ସାଇରାମ। ବାବା କହୁଛନ୍ତି, ସାଂସାରିକ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କର୍ମର ବନ୍ଧନରୁ ମୁକ୍ତି ହେବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ହୋଇଥାଏ। ସେମାନେ ଭାବନ୍ତି ଯେ ସେମାନେ ହିଁ କର୍ତ୍ତା ଓ ସେମାନେ ହିଁ ଭୋଗୀ। ସେମାନେ ମାୟା ଦ୍ୱାରା ବଶୀଭୂତ ହୋଇ ପ୍ରକୃତ ସତ୍ୟ, ପ୍ରକୃତ ଜ୍ଞାନ ଏବଂ ପ୍ରକୃତ ଆନନ୍ଦକୁ ଭୁଲି ଯାଆନ୍ତି। ମୋର ପ୍ରିୟ ଶିଶୁଗଣ, ଏହା ମନେ ରଖିବା ଉଚିତ ଯେ ସଦ୍ଗୁରୁଙ୍କ ପ୍ରତି ତୁମର ଶ୍ରଦ୍ଧା, ପୂର୍ଣ୍ଣ ଭକ୍ତି ଓ ନିଷ୍ଠାପର ମନୋଭାବ ହିଁ ତୁମକୁ କର୍ମବନ୍ଧନରୁ ମୁକ୍ତି କରିଦେବ। ଓମ୍ ସାଇରାମ। ବାବା କହୁଛନ୍ତି, ଜପ, ତପ, ଯୋଗାଭ୍ୟାସ, ଶାସ୍ତ୍ର ଅଧ୍ୟୟନ, ବେଦ ବିଷୟରେ ଜ୍ଞାନ, ମହାଜ୍ଞାନୀ ଭାବେ ପ୍ରସିଦ୍ଧି ଏବଂ ଶ୍ରଦ୍ଧା ବିରହିତ ଭଜନ ହେଉଛି ଅର୍ଥହୀନ, ଯେ ପର୍ଯ୍ୟନ୍ତ ଏସବୁରେ ଭକ୍ତି ନାହିଁ। ଏଠାରେ ଭକ୍ତି ଅର୍ଥ ମଧୁର ଭକ୍ତିଭାବ। ତେବେ ଯାଇ ତୁମେ ସ୍ଥିରତା ଏବଂ ମାନସିକ ଶାନ୍ତି ପାଇପାରିବ। ଓମ୍ ସାଇରାମ।